ଶିବୁ ଘରକୁ ଯାଉଥିଲା। ଘରକୁ ଯିବା ବାଟରେ ଏକ ଚଢ଼େଇ ଦେଖିଲା। ସେ ଚଢ଼େଇଟି କଥା ମଧ୍ୟ କହୁଥିଲା। ଶିବୁ ଏ ଚଢ଼େଇକୁ ଦେଖି ମନେ ମନେ ଚିନ୍ତା କଲା, ଏ ଏକ ଅଦ୍ଭୁତ ଚଢ଼େଇ। ଶିବୁ ଚଢ଼େଇକୁ ଡାକିଲା, ଚଢ଼େଇ ଭାଇ, ତମେ ତଳକୁ ଆସ। ସେଠାରୁ ପିଲାଟି ଯାଇ ଚଢ଼େଇ ପାଖରେ ପହଞ୍ଚିଲା। ଚଢ଼େଇକୁ ଧରିଲା। ଚଢ଼େଇକୁ ଧରି ଆଣିକି ଆସିଲା। ଚଢ଼େଇଟି ତାକୁ ଏକ ଫଳ ସ୍ୱରୂପ ଜିନିଷ ଦେଲା। ତାପରେ ଟିକି ଚଢ଼େଇ ଉଡ଼ି ଉଡ଼ି ଦୂରକୁ ଚାଲିବାକୁ ଲାଗିଲା। ଉଡ଼ି ଉଡ଼ି ଦୂରକୁ ଗଲା। ତାପରେ ପିଲାଟି ତା ପଛେ ପଛେ ଦୌଡ଼ିବାକୁ ଲାଗିଲା। ଦୌଡ଼ି ପିଲାଟି ଚାଲିଲା। ଯାଇ ତା ପାଖରେ ପହଞ୍ଚିଲା। ଡାକିବାକୁ ଲାଗିଲା, ଚଢ଼େଇ ମୋ ପାଖକୁ ଆସ, ଟିକି ଚଢ଼େଇ ମୋ ପାଖକୁ ଆସ। କିନ୍ତୁ ଟିକି ଚଢ଼େଇ ଉଡ଼ିବାକୁ ଲାଗିଲା। ଉଡ଼ି ଉଡ଼ି ଟିକି ଚଢ଼େଇ ଆଗକୁ ଚାଲିଲା। ଟିକି ଚଢ଼େଇ ଉଡ଼ି ଉଡ଼ି ପଳେଇଗଲା। ପିଲାଟି ତା ପାଖକୁ ଯାଇପାରିଲା ନାହିଁ।